ଏ ଜୀବନ ହେଉଛି କର୍ମମୟ ଏବଂ ସଦା ସର୍ବଦା ଜଞ୍ଜାଳଗ୍ରସ୍ତ। କର୍ମମୟ ଜୀବନରେ ଶାନ୍ତି ଓ ମୈତ୍ରୀର ସନ୍ଧାନ ନିତ୍ୟାନ୍ତ ଆବଶ୍ୟକ। ଶାନ୍ତି ତ ଭଗବାନଙ୍କ ନାମ ଜପି ପାରିଥାଏ, କିନ୍ତୁ ମୈତ୍ରୀ ଥାଏ ମିତ୍ରଙ୍କ ପାଖରେ। ମିତ୍ରମାନେ ସାଙ୍ଗ ବା ସାଥୀ। ପୁରାଣରେ ଅଛି ତ୍ୱମେବ ବନ୍ଧୁ, ଭଗବାନ ବନ୍ଧୁଙ୍କର ଅବତାର, ଯିଏକି ତୁମକୁ ସମସ୍ତ କାର୍ଯ୍ୟରେ ସାହାଯ୍ୟର ହାତ ବଢ଼ାଇବ। କିନ୍ତୁ ବନ୍ଧୁ ମଧ୍ୟ ଦୁଇ ପ୍ରକାର, ଗୋଟିଏ ଉତ୍ତମ ବନ୍ଧୁ, ଅନ୍ୟଟି ଅଧମ ବନ୍ଧୁ। ଆହୁରି ମଧ୍ୟ ପୁରାଣରେ ଅଛି, ରାଜଦ୍ୱାରେ ଶ୍ମଶାନଶ୍ଚ ଯହ ତିଷ୍ଠତି ସ ବାନ୍ଧବ। ଏହାର ଅର୍ଥ ବିପଦ ସମୟରେ ହେଉ ବା କାହାର ମୃତ୍ୟୁରେ ତୁମକୁ ସାହସ ଦେବ ସେହି ପ୍ରକୃତ ବାନ୍ଧବ। ବନ୍ଧୁ ଥିଲେ ଭଗବାନ ଶ୍ରୀକୃଷ୍ଣ, ଯିଏକି ନିଜ ସାଥୀ ସୁଧାମାର ମନ କଥାକୁ ବୁଝିପାରି ତାକୁ ଅଚଳାଚଳ ସମ୍ପତ୍ତିର ମାଲିକ କରାଇଥିଲେ। କେବଳ ସେତିକି ନୁହେଁ, ସେ ମଧ୍ୟ ସୁଦାମର ପଦ ଧୌତ କରିଥିଲେ। ପୁନଶ୍ଚ କୌରବମାନେ ସଖୀ ଦ୍ରୌପଦୀର ବସ୍ତ୍ର ହରଣ କରିଥିବା ବେଳେ ଭଗବାନ କୃଷ୍ଣ ତାଙ୍କୁ କୋଟି ବସ୍ତ୍ର ଦାନ କରିଥିଲେ। ଏହା ହିଁ ପ୍ରକୃତ ବନ୍ଧୁର ଜ୍ୱଳନ୍ତ ଉଦାହରଣ। ଆଜିକାଲି ଦୁନିଆରେ ପ୍ରକୃତ ବନ୍ଧୁ ମିଳିବା ଅସମ୍ଭବ। ଆଜିକାଲି ସମସ୍ତେ ସ୍ୱାର୍ଥପରତାର ଚାଦର ତଳେ ନିଜକୁ ଲୁଚାଇଛନ୍ତି। କାହା ସ୍ୱାର୍ଥରେ ଟିକିଏ ବି ଆଞ୍ଚ ଆସିଲେ ସେ କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଅଧୁନା ବନ୍ଧୁଙ୍କର ଗୋଟିଏ ରୂପ କଙ୍କଡ଼ା ଓ କଙ୍କଡ଼ା। ଗୋଟିଏ କଙ୍କଡ଼ା ଚଢ଼ିବା ବେଳେ ଅନ୍ୟ କଙ୍କଡ଼ା ତାର ଗୋଡ଼ ଟାଣିଦିଏ। ଅନ୍ୟ ଜଣେ ଜୀବନର ଉଚ୍ଚତମ ସୋପାନକୁ ଅଗ୍ରସର କଲାବେଳେ ଆଉ ଅନ୍ୟ ଜଣେ ତା ଗୋଡ଼କୁ ଟାଣି ତାକୁ ତଳେ ପକାଇଦିଏ। ଆଜିକାଲି ବି ପ୍ରକୃତ ବନ୍ଧୁ ଅଛନ୍ତି, କିନ୍ତୁ କୋଟିଏରେ ଗୋଟିଏ ବନ୍ଧୁ। ତୋ ବନ୍ଧୁ ଜଗବନ୍ଧୁ ନୀଳାଦ୍ରିର ନୀଳକନ୍ଧର ପର୍ବତ ଉପରେ ବିରାଜମାନ କରିଛି ସିଏ। ତାକୁ ଥରେ ବନ୍ଧୁ ବୋଲି ମାନିନିଅ, ସେ ତୁମକୁ କେବେ ବିପଦରେ ପକାଇବ ନାହିଁ। ଦୁଃଖ ସୁଖ ସବୁଥିରେ ସାହାଯ୍ୟ କରିବ। ତାଙ୍କଠାରୁ ବନ୍ଧୁ ହେବାର ଗୁଣ ଆମକୁ ଶିଖିବାକୁ ପଡ଼ିବ। ସମସ୍ତେ ମିତ୍ର ହୋଇ ରହିଲେ ବିଶ୍ୱରେ ମୈତ୍ରୀର ଧ୍ୱଜା ଉଡ଼ିବ। କାହା ମନରେ ରାଗ ନଥିବ କି ହିଂସା ନଥିବ, ସମସ୍ତେ ଗୋଟିଏ ଫୁଲରେ ବାନ୍ଧି ହୋଇଯିବେ। ବିଶ୍ୱ ବନ୍ଧୁତା ଦିବସର ହାର୍ଦ୍ଦିକ ଅଭିନନ୍ଦନ।